ଆଉ ଏକ ନୂଆ କ୍ଲାସ୍କୁ ମୋର ସମସ୍ତ ପାଠକ ମଣ୍ଡଳୀମାନଙ୍କୁ ପ୍ରଥମେ ମୁଁ ସ୍ୱାଗତ ଜଣାଉଛି। ଆଜି ଆମେ ସୀତାକାନ୍ତ ମହାପାତ୍ରଙ୍କ ସମ୍ପର୍କରେ ଆଲୋଚନା କରିବା, ଅଥବା ସୀତାକାନ୍ତ ମହାପାତ୍ରଙ୍କ ଜୀବନୀ ସମ୍ପର୍କରେ ଆଜି ଆମେ ଜାଣି ରଖିବା। ସୀତାକାନ୍ତ ମହାପାତ୍ର କଟକ ଜିଲ୍ଲାର ମାହାଙ୍ଗାରେ 1937 ସେପ୍ଟେମ୍ବର ମାସ 17 ତାରିଖରେ ଜନ୍ମଗ୍ରହଣ କରିଥିଲେ। ଓଡ଼ିଆ ଓ ଇଂରାଜୀ ଭାଷାର ଜଣେ କବି ଓ ସାହିତ୍ୟ ସମାଲୋଚକ। ସେ ଭାରତୀୟ ପ୍ରଶାସନିକ ସେବା IAS-ରେ 1961ରୁ ଦୀର୍ଘକାଳ ଧରି କାମ କରିବା ପରେ 1995ରେ ଅବସର ନେଇ ଦିଲ୍ଲୀର ନ୍ୟାସନାଲ୍ ବୁକ୍ ଟ୍ରଷ୍ଟର ସଭାପତି ଭାବରେ କାମ କରି ଆସୁଛନ୍ତି, ଏବଂ ସେ ଜ୍ଞାନପୀଠ ପୁରସ୍କାର ମଧ୍ୟ ଲାଭ କରିଛନ୍ତି। ଅଥବା ଆମ ଓଡ଼ିଆ ସାହିତ୍ୟ ଜଗତରେ ସେ ତୃତୀୟ ବ୍ୟକ୍ତି ଭାବରେ ଜ୍ଞାନପୀଠ ପୁରସ୍କାର ପିଲାମାନେ ପାଇଥିଲେ। ତାଙ୍କର କବିତା ପୁସ୍ତକ ଗୁଡ଼ିକ ହେଉଛି ଦୀପ୍ତି ଓ ଦ୍ୟୁତି, ଯାହା 1963 ମସିହାରେ ପ୍ରକାଶ ପାଇଥିଲା। ଅଷ୍ଟପଦୀ 1967 ମସିହାରେ ପ୍ରକାଶ ପାଇଥିଲା, ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଏହି କବିତା ପୁସ୍ତକ ପାଇଁ ସେ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛନ୍ତି। ଶବ୍ଦର ଆକାଶ 1971 ମସିହାରେ ପ୍ରକାଶ ପାଇଥିଲା। ଏହି ପୁସ୍ତକ ଏହି କବିତା ପୁସ୍ତକ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ମଧ୍ୟ ପୁରସ୍କାର ପାଇଥିଲେ। ସମୁଦ୍ର 1977 ପ୍ରକାଶ ପାଇଥିଲା। ସାରୁଲ ଜହ୍ନ ମୁଣ୍ଡାମାନଙ୍କ କବିତା, ଇଏ 1977 ମସିହାରେ ପ୍ରକାଶ ପାଇଥିଲା। ଚିତ୍ରନଦୀ 1979 ମସିହାରେ ପ୍ରକାଶ ପାଇଥିଲା। ଆରଦୃଶ୍ୟ 1981 ମସିହାରେ ପ୍ରକାଶ ପାଇଥିଲା, ଏଥିପାଇଁ ସେ ସାରଳା ପୁରସ୍କାର ପାଇଥିଲେ। ସମୟର ଶେଷ ନାମ 1984 ମସିହାରେ ପ୍ରକାଶ ପାଇଥିଲା। କାହାକୁ ପୁଛିବା କୁହ 1987 ମସିହାରେ ପିଲାମାନେ ପ୍ରକାଶ ପାଇଥିଲା। ଚଢ଼େଇରେ ତୁ କି ଜାଣୁ, ଏହି କବିତା ପୁସ୍ତକ 1990 ମସିହାରେ ପ୍ରକାଶ ପାଇଥିଲା। ଫେରି ଆସିବାର ବେଳ, ଏହି କବିତା ପୁସ୍ତକଟି ପିଲାମାନେ 1991 ମସିହାରେ ପ୍ରକାଶ ପାଇଥିଲା। ଶ୍ରେଷ୍ଠ କବିତା 1992 ମସିହାରେ ପ୍ରକାଶ ପାଇଥିଲା। ବର୍ଷା ସକାଳ 1993 ମସିହାରେ ପ୍ରକାଶ ପାଇଥିଲା। ପାଦଚିହ୍ନ 1996 ପ୍ରକାଶ ପାଇଥିଲା। ମୃତ୍ୟୁର ଅସୀମ ଧୈର୍ଯ୍ୟ 1997 ମସିହାରେ ପ୍ରକାଶ ପାଇଥିଲା। ନିର୍ବାଚିତ କବିତା 1998 ମସିହାରେ ପ୍ରକାଶ ପାଇଥିଲା। କପଟପାସ 2000 ମସିହାରେ ପ୍ରକାଶ ପାଇଥିଲା। ଅସରନ୍ତି ପିଲାଦିନ, ମଗଧ ଓ ଅନ୍ୟାନ୍ୟ କବିତା 2002 ମସିହାରେ ପ୍ରକାଶ ପାଇଥିଲା। ଏହି ପୁସ୍ତକଟି ପିଲାମାନେ ଏକ ଅନୁବାଦ କବିତା ପୁସ୍ତକ। ସୂର୍ଯ୍ୟ ତୃଷ୍ଣା 2002 ମସିହାରେ ପ୍ରକାଶ ପାଇଥିଲା, ଏ ମଧ୍ୟ ଏକ ଅନୁବାଦ କବିତା ପୁସ୍ତକ। ପ୍ରଦକ୍ଷିଣା 2002 ମସିହାରେ ପ୍ରକାଶ ପାଇଥିଲା। କବିତା ଓ ପିଲାଦିନ 2002 ମସିହାରେ ପିଲାମାନେ ପ୍ରକାଶ ପାଇଥିଲା। ସାରା ଜୀବନ ଲୋକଟା 2004 ମସିହାରେ ପ୍ରକାଶ ପାଇଥିଲା। ଭାରତବର୍ଷ 2006 ମସିହାରେ ପ୍ରକାଶ ପାଇଥିଲା। କୁନି ଚଢ଼େଇ ଓ ଭିନ୍ନ ଆକାଶ 2006 ମସିହାରେ ପ୍ରକାଶ ପାଇଥିଲା। ସ୍ୱର ଓ ସ୍ୱପ୍ନର ସିଫନି 2007 ମସିହାରେ ପ୍ରକାଶ ପାଇଥିଲା। ହାତ ପାପୁଲିରେ ଇନ୍ଦ୍ରଧନୁ 2010 ମସିହାରେ ପ୍ରକାଶ ପାଇଥିଲା। ଅସଫଳ ଆରୋପ 2011 ମସିହାରେ ପ୍ରକାଶ ପାଇଥିଲା। ଆଉ କେବେ ଆସ ଋତୁ ସୁହାର 2023 ମସିହାରେ ପ୍ରକାଶ ପାଇଥିଲା। ପ୍ରତି ଅକ୍ଷରରେ ମୋର ପୁନର୍ଜନ୍ମ 2014 ମସିହାରେ ପ୍ରକାଶ ପାଇଥିଲା। ପକ୍ଷୀ ଏକଲା 2017 ମସିହାରେ ପ୍ରକାଶ ପାଇଥିଲା। ପଡ଼ୋଶୀ ଓ ଅନ୍ୟାନ୍ୟ କବିତା 2018 ମସିହାରେ ପ୍ରକାଶ ପାଇଥିଲା। ବେଶୀ କିଛି କହିବାର ନାହିଁ 2018 ମସିହାରେ ପ୍ରକାଶ ପାଇଥିଲା। ଏଗୁଡ଼ିକ ପିଲାମାନେ ହେଉଛି ସୀତାକାନ୍ତ ମହାପାତ୍ରଙ୍କର କବିତା ପୁସ୍ତକ ଗୁଡ଼ିକ ଏବଂ ପ୍ରକାଶ ପାଇଥିବାର ସମୟ ସୀମା। ଏବେ ଆମେ ତାଙ୍କର ଜାଣିବା
ପ୍ରବନ୍ଧ ଗୁଡ଼ିକ ସେ କଣଙ୍କର ରଚନା କରିଥିଲେ? ଭିନ୍ନ ଆକାଶର ଭିନ୍ନ ଦୀପ୍ତି, ଯାହା 1978 ପ୍ରକାଶ ପାଇଥିଲା। ନିସଙ୍ଗ ମଣିଷ 1980 ପ୍ରକାଶ ପାଇଥିଲା। ଶବ୍ଦ ସ୍ୱପ୍ନ ଓ ନିର୍ଭୀକତା 1990 ପ୍ରକାଶ ପାଇଥିଲା। ଅନ୍ଧାରର ଝୋଟି ଚିତ୍ର 1990 ପ୍ରକାଶ ପାଇଥିଲା। ସମୟର ଆରପାରି, ଯାହା 1998 ପ୍ରକାଶ ପାଇଥିଲା। ତାଙ୍କର ଏକମାତ୍ର ଭ୍ରମଣ କାହାଣୀ ହେଉଛି ଅନେକ ଶରତ, ଯାହା 1981 ପ୍ରକାଶ ପାଇଥିଲା। ତାଳପତ୍ର ଉପରେ ସେ ତାଳପତ୍ର ଯେଉଁ ପୋଥି ସମ୍ପାଦନ ଉପରେ ତାଙ୍କର ଉଷା ବିଳାସ ତାଙ୍କର ଗୋଟେ ମଧ୍ୟ ରହିଥିଲା। ତାଙ୍କର ଇଂରାଜୀ ଲେଖାଗୁଡ଼ିକ ହେଉଛି ଦ କଭର ଅଫ୍ ଅ ମିନିଙ୍ଗ, ଯାହା 1974 ପ୍ରକାଶ ପାଇଥିଲା। ବିୟର ଫୁଟ୍ ଇନ୍ ଟୁ ରିଏଲିଟି, ଯାହା 1975 ପ୍ରକାଶ ପାଇଥିଲା। ଗେଷ୍ଟର ଅଫ୍ ଇଣ୍ଟ୍ରିମିସି, ଯାହା 1976 ପ୍ରକାଶ ପାଇଥିଲା। ମହାଭାରତ ଆଣ୍ଡ ମଡର୍ଣ୍ଣ ଇଣ୍ଡିଆନ୍ ଲିଟରେଚର୍, ଯାହା 1988 ପ୍ରକାଶ ପାଇଥିଲା। ଜଗନ୍ନାଥ ଦାସ, ଯାହା 1990 ପ୍ରକାଶ ପାଇଥିଲା। ଭୀମ ଭୋଇ 1983 ପ୍ରକାଶ ପାଇଥିଲା। ମଡର୍ଣ୍ଣାଇଜେସନ୍ ଆଣ୍ଡ ରିଟେଲ୍, ଯାହା 1986 ପ୍ରକାଶ ପାଇଥିଲା। ଟ୍ରାଡ଼ିସନାଲ୍ ଆଣ୍ଡ ମଡର୍ଣ୍ଣ ଆର୍ଟିଷ୍ଟ, ଯାହା 1987 ପ୍ରକାଶ ପାଇଥିଲା। ଟ୍ରାଇବାଲ୍ ୱେଲ୍ ପେଣ୍ଟିଂ ଅଫ୍ ଓଡ଼ିଶା, ଯାହା 1991 ପ୍ରକାଶ ପାଇଥିଲା। ଟ୍ରାଇବାଲ୍ ଲାଇଫ୍ ଆଣ୍ଡ କଲଚର୍ ଅଫ୍ ଓଡ଼ିଶା, ଯାହା 1992 ପ୍ରକାଶ ପାଇଥିଲା। ଦ ରିନ୍ୟୁଡ଼୍ ଟେମ୍ପୁଲ୍ ଆଣ୍ଡ ଅଦର୍ସ ପୋଏମ୍ସ, ଯାହା 1996 ପ୍ରକାଶ ପାଇଥିଲା। ଏହା ହେଉଛି ତାଙ୍କର ଗୋଟେ କବିତା ଅନୁବାଦ। ଅଣ୍ଡ୍ରିଂ ରିଥମ୍ସ, ଓଡ଼ିଶାର ଆଦିବାସୀ ବୋଲା କବିତା ଅନୁବାଦ, ଏ ଥିଲା ପିଲାମାନେ ତାଙ୍କର ଇଂରାଜୀ ପୁସ୍ତକ ଗୁଡ଼ିକ କବିତା ପ୍ରବନ୍ଧ। ସୀତାକାନ୍ତ ମହାପାତ୍ର କିଏ କି ପଦବୀରେ ନିଯୁକ୍ତି ଥିଲେ? ସେକ୍ରେଟେରୀ ସଂସ୍କୃତି ଭାରତ ସରକାରଙ୍କ ଦ୍ୱାରା ନିଯୁକ୍ତି ସେ ପାଇଥିଲେ। ପ୍ରେସିଡ଼େଣ୍ଟ ୟୁନେସ୍କୋର ଶତକ ବ୍ୟାପୀ ସାଂସ୍କୃତିକ ବିକାଶ, ଯାହା 1994-96 ଯାଏଁ ରହିଥିଲେ। ହାରଭାର୍ଡ଼ ବିଶ୍ୱବିଦ୍ୟାଳୟର ବୟୋଜ୍ୟେଷ୍ଠ କର୍ତ୍ତା, ଇଣ୍ଟରନ୍ୟାସନାଲ୍ ଏକାଡେମୀ ଅଫ୍ ପେଟର୍ସ କ୍ୟାମ୍ପି ଯେଉଁ ବିଶ୍ୱବିଦ୍ୟାଳୟର ସମ୍ମାନୀୟ କର୍ତ୍ତା, ନ୍ୟାସନାଲ୍ ବୁକ୍ ଟ୍ରଷ୍ଟ ଦିଲ୍ଲୀର ସଭାପତି, ଏ ଥିଲେ ତାଙ୍କର ବିଭିନ୍ନ ପଦବୀ। ତାଙ୍କ ଜୀବନୀ ବ୍ୟାପୀ ମଧ୍ୟ ସେ କି କି ପୁରସ୍କାର ଆଉ କି କି ସମ୍ମାନ ପିଲାମାନେ ପାଇଛନ୍ତି? ପଦ୍ମବିଭୂଷଣ 2010 ପାଇଛନ୍ତି। ପଦ୍ମଭୂଷଣ ସେ 2003 ପାଇଛନ୍ତି। ଜ୍ଞାନପୀଠ ସମ୍ମାନ 1993 ଜୀବନବ୍ୟାପୀ ସାହିତ୍ୟ ସୂଚନା ପାଇଁ ପାଇଛନ୍ତି। ସାରଳା ପୁରସ୍କାର 1985 ଆରଦୃଶ୍ୟ ପୁସ୍ତକ ପାଇଁ ପାଇଛନ୍ତି। ଓଡ଼ିଆ ସାହିତ୍ୟ ଏକାଡ଼େମୀ ପୁରସ୍କାର ସେ 1969 ଅଷ୍ଟପଦୀ ପୁସ୍ତକ ପାଇଁ ପାଇଛନ୍ତି। କେନ୍ଦ୍ର ସାହିତ୍ୟ ଏକାଡ଼େମୀ ପୁରସ୍କାର 1974 ଶବଦର ଆକାଶ ପୁସ୍ତକ ପାଇଁ ସେ ପାଇଛନ୍ତି। ବିଶ୍ୱ ପୁରସ୍କାର 1983 ପ୍ରକାଶ ପାଇଛନ୍ତି। ପ୍ରଜାତନ୍ତ୍ର ପ୍ରଚାର ସମିତି ଝଙ୍କାର ପୁରସ୍କାର କବିତା ପାଇଁ ସେ 1971 ପାଇଛନ୍ତି। ସର୍ବୋଚ୍ଚ ସମ୍ମାନ ସୋକା ବିଶ୍ୱବିଦ୍ୟାଳୟ ଟୋକିଓ, ତା 2001 ସେ ପାଇଛନ୍ତି। ପିପୁଲ୍ ଅଫ୍ ଦି ଇଣ୍ଡର 2015, ଲିମ୍କା ବୁକ୍ ଅଫ୍ ରେକର୍ଡ଼ସ 26ତମ ସଂସ୍କରଣରେ ଭାରତୀୟ ସାହିତ୍ୟକୁ ଅବଦାନ ପାଇଁ ସ୍ଥାନ ପାଇଥିବା 15 ଭାରତୀୟ ସାହିତ୍ୟମାନଙ୍କ ମଧ୍ୟରୁ ସେ ମଧ୍ୟ ଜଣେ। ସାହିତ୍ୟ ଭାରତୀ ସମ୍ମାନ 2010 ପାଇଛନ୍ତି। ଉତ୍କଳ ରତ୍ନ ସମ୍ମାନ ଉତ୍କଳ ସାହିତ୍ୟ ସମାଜ ଦ୍ୱାରା ପ୍ରଦତ୍ତ, ଯାହା 2019 ପାଇଛନ୍ତି। ଏ ଥିଲା ପିଲାମାନେ ସୀତାକାନ୍ତ ମହାପାତ୍ରଙ୍କର ସବିଶେଷ ତଥ୍ୟ। ଏହିଭଳି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର ଓ ନିଜସ୍ୱ ଅଭିମତ ପ୍ରଦାନ କର।